ନାରୀମାନେ ଯୁଗ ଯୁଗରୁ ସ୍ୱୟଂ ସିଧା, ସେ ଦେବୀ ରୂପରେ ହେଉ କି ମାନବୀ ରୂପରେ। ବେଳେବେଳେ ଲାଗେ ଆମ ଭାରତରେ ସବୁ ନିୟମ ନାରୀ ହିଁ କାହିଁକି ପାଳନ କରନ୍ତି, ସେମାନେ କାହିଁକି ସବୁ ପରମ୍ପରା ଓ ନୀତି ନିୟମ ଭିତରେ ଆବଦ୍ଧ ରୁହନ୍ତି। ସେହିଭଳି ଦେଖିଲେ ପୁରୁଷଙ୍କୁ ବିଶେଷ ସାମାଜିକ ରୀତିନୀତି ଦେଇ ଯିବାକୁ ପଡ଼ିନଥାଏ, ଏଭଳି କାହିଁକି। ହେଲେ ଆମେ ଏବେ ଏମିତି ପାଞ୍ଚଟି ମନ୍ଦିର ବିଷୟରେ କଥା ହେବା ଯେଉଁଠାରେ ପୁରୁଷଙ୍କ ପ୍ରବେଶ ନିଷେଧ କରିବାର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି, ଯାହାକୁ ଆମେ ସାମାଜିକ ରୀତିନୀତି ଓ ପରମ୍ପରା ଭିତରେ ଯାଉଛୁ ବୋଲି କହିପାରିବା। ହଁ, ଆମ ଭାରତରେ ପାଞ୍ଚଟି ଏଭଳି ହିନ୍ଦୁ ମନ୍ଦିର ରହିଛି ଯେଉଁଠି ପୁରୁଷଙ୍କ ପ୍ରବେଶ ମନା। ଚାଲନ୍ତୁ ନଜର ପକାଇବା କେଉଁଠି ରହିଛି ଏହିସବୁ ମନ୍ଦିର। ନମ୍ବର ୱାନ୍, ଭଗବାନ ବ୍ରହ୍ମା ମନ୍ଦିର, ଯାହାକି ରାଜସ୍ଥାନରେ ରହିଛି। ରାଜସ୍ଥାନରେ ଥିବା ଏହି ବ୍ରହ୍ମା ମନ୍ଦିରକୁ ଏକ ଦୁର୍ଲଭ ମନ୍ଦିର ବୋଲି କୁହାଯାଏ। ଏଠାରେ କାହିଁ କେଉଁ କାଳରୁ ଭଗବାନ ବ୍ରହ୍ମା ପୂଜା ପାଉଛନ୍ତି, କିନ୍ତୁ ଏହି ମନ୍ଦିରର ନିୟମ ଅନୁସାରେ ବିବାହିତ ପୁରୁଷ ମନ୍ଦିରର ଗର୍ଭଗୃହରେ ପ୍ରବେଶ କରି ନା ହିଁ ବ୍ରହ୍ମାଙ୍କର ଦର୍ଶନ କରିପାରିବେ, ନା ହିଁ ତାଙ୍କୁ ପୂଜା ଅର୍ଚ୍ଚନା କରିପାରିବେ। ପୁରାଣ ଅନୁସାରେ ବ୍ରହ୍ମାଙ୍କ ଉପରେ କ୍ରୋଧିତ ହୋଇ ମାତା ସରସ୍ୱତୀ ଏଭଳି ଅଭିଶାପ ଦେଇଥିଲେ। ସେ କହିଥିଲେ ଯେ ଯଦି କୌଣସି ବିବାହିତ ପୁରୁଷ ଏହି ମନ୍ଦିରକୁ ଆସି ପୂଜା କରେ, ତେବେ ତା'ର ବୈବାହିକ ଜୀବନ ଦୁଃଖରେ କଟିବ। ନମ୍ବର ଦୁଇ, ରାଜରାଜେଶ୍ୱରୀ ମାତା ମନ୍ଦିର, ବିହାରରେ ଅବସ୍ଥିତ। ବିହାରର ମୁଜାଫରପୁରରେ ମାତା ରାଜରାଜେଶ୍ୱରୀ ମନ୍ଦିର ସବୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ରୁହେ, କିନ୍ତୁ କୁହାଯାଏ ଯେ ମନ୍ଦିରରେ ବିରାଜମାନ କରିଥିବା ଦେବୀ ହେଉଛନ୍ତି କୁମାରୀ କନ୍ୟା। ତେଣୁ ପ୍ରତ୍ୟେକ ମାସରେ କୁମାରୀ କନ୍ୟାଙ୍କର ଋତୁସ୍ରାବ ସମୟରେ ଚାରିଦିନ ଏଠାରେ ପୂଜା ବନ୍ଦ ରୁହେ। ସେ ଚାରିଦିନ କୌଣସି ପୁରୁଷ ମନ୍ଦିର ଭିତରକୁ ପ୍ରବେଶ କରନ୍ତି ନାହିଁ, ଏମିତିକି ମାଙ୍କ ପୂଜା କରୁଥିବା ବ୍ରାହ୍ମଣ ବି ମନ୍ଦିରକୁ ଯାଆନ୍ତି ନାହିଁ। ନମ୍ବର ତିନି, କାମାକ୍ଷା ମନ୍ଦିର ଆସାମରେ। ଭାରତର ଅନେକ ପ୍ରସିଦ୍ଧ ମନ୍ଦିରମାନଙ୍କ ଭିତରେ ରହିଛି କାମାକ୍ଷା ମନ୍ଦିର। ଆସାମର ପଶ୍ଚିମ ଗୁଆହାଟୀର ନୀଳାଚଳ ପାହାଡ଼ ଭିତରେ ଅବସ୍ଥିତ ଏହି ମନ୍ଦିରର ବି କିଛି ଖାସ ପରମ୍ପରା ରହିଛି। ଏଠାରେ ମଧ୍ୟ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପୁରୁଷଙ୍କୁ ପ୍ରବେଶ ମନା ରହିଥାଏ। ସେହି ସମୟରେ କେବଳ ନାରୀ ଓ ସନ୍ନ୍ୟାସିନୀମାନେ ଏହି ମନ୍ଦିରକୁ ଯିବାର ଅନୁମତି ରହିଛି। ନମ୍ବର ଚାରି, କନ୍ୟାକୁମାରୀ ମନ୍ଦିର ତାମିଲନାଡ଼ୁରେ ଅବସ୍ଥିତ। ତାମିଲନାଡ଼ୁର ଦେବୀ ହେଉଛନ୍ତି କନ୍ୟାକୁମାରୀ, ଯାହା 51ଟି ଶକ୍ତିପୀଠ ଭିତରୁ ଏକ। ଏଠାରେ ବ୍ରହ୍ମଚାରୀ ଓ ସନ୍ନ୍ୟାସୀଙ୍କୁ କେବଳ ମନ୍ଦିରର ଦ୍ୱାର ଯାଏ ପ୍ରବେଶର ଅନୁମତି ଦିଆଯାଏ। ଏଠାରେ ମଧ୍ୟ ମନ୍ଦିରର ଗର୍ଭଗୃହ ଭିତରକୁ ବିବାହିତ ପୁରୁଷ ଯିବା ମନା। ପୁରାଣ ଅନୁସାରେ ଏହି ସ୍ଥାନରେ ଦେବୀ ପାର୍ବତୀ ଶିବଙ୍କୁ ନିଜ ପତି ରୂପେ ପାଇବା ପାଇଁ ତପସ୍ୟା କରୁଥିଲେ, ତେଣୁକରି ଦେବୀ ପାର୍ବତୀଙ୍କ ଏହି ରୂପ ନାରୀମାନେ ହିଁ ଦେଖିପାରିବେ। ନମ୍ବର ପାଞ୍ଚ, ଅଟୁକଳ ଭଗବତୀ ମନ୍ଦିର କେରଳରେ ଅବସ୍ଥିତ। ଅଟୁକଳ ଭଗବତୀ ମନ୍ଦିରରେ କେବଳ ନାରୀମାନେ ହିଁ ପୂଜା କରିବାକୁ ଯାଆନ୍ତି। ଏଠାରେ ପ୍ରତିବର୍ଷ ପୋଙ୍ଗଲ ସମୟରେ ଲକ୍ଷାଧିକ ସଂଖ୍ୟାରେ ମହିଳା ଶ୍ରଦ୍ଧାଳୁ ଯୋଗ ଦିଅନ୍ତି। ପୋଙ୍ଗଲ ସମୟରେ 10 ଦିନ ଧରି ଏକ ନିର୍ଦ୍ଦିଷ୍ଟ ଆୟୋଜନ ହୋଇଥାଏ, ଯେଉଁଠାରେ ପୁରୁଷଙ୍କୁ ଯିବାର ଅନୁମତି ନଥାଏ। ଏ ମନ୍ଦିରର ନାଁ ଗିନିଜ୍ ୱାର୍ଲ୍ଡ ବୁକ୍ ଅଫ୍ ରେକର୍ଡରେ ବି ସାମିଲ ଅଛି। ଏହି ସ୍ଥାନରେ ରହୁଥିବା ବ୍ରାହ୍ମଣ ପୁରୁଷମାନେ ନିଜ ସ୍ତ୍ରୀଙ୍କ ପାଇଁ 10 ଦିନ ଉପବାସ ରଖନ୍ତି, ତା ସହ ନିଜ ସ୍ତ୍ରୀର ଗୋଡ଼ ମଧ୍ୟ ଧୋଇଥାନ୍ତି। ପ୍ରତିବର୍ଷ ପୋଙ୍ଗଲରେ ଏହି ଅଜବ କଜବ୍ୟ ଏଠାରେ ଦେଖିବାକୁ ମିଳେ।